ଷ୍ଟୋନ୍ ବ୍ଲାଉଜ୍ ଷ୍ଟିଚିଂ କରିବା ଅତି ସହଜ। ତ ଦେଖନ୍ତୁ, ଏଠି ସିମ୍ପଲ୍ ପାଇପିଂ ମୁଁ ଏଠି ପକାଇ ସାରିଲା ପରେ ବ୍ଲାଉଜ୍ଟି କେମିତି ଲାଗୁଛି, ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ବ୍ଲାଉଜ୍ଟି ଲାଷ୍ଟ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ତ ଏଠି ବ୍ଲାଉଜ୍ଟି କଟିଂ କରିନେଇଥିଲି। କଟିଂ କଲା ସମୟରେ ଆପଣମାନେ ଦେଖନ୍ତୁ, ପ୍ରଥମେ ତ ଏଠି କପଡ଼ାଟିକୁ ପିନ୍ ଅପ୍ କରିକି କଟିଂ କରିବେ, କାହିଁକିନା ଆପଣ ଏଠି ଯେହେତୁ ସିଲ୍କ କପଡ଼ା, ଏଇଟା ଖସିଯିବାର ଚାନ୍ସେସ୍ ବହୁତ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଚାପ୍ ସିଲେଇ ପକାଇ ସାରିଲା ପରେ ମୁଁ ଏଠି କଟୋରୀ ଗୁଡ଼ିକୁ ଏଠି ଜଏଣ୍ଟ କରିଥିଲି। ତ ଦେଖନ୍ତୁ, ଏଇଭଳି ଭାବରେ ଷ୍ଟିଚିଂ ଭିଡ଼ିଓ କି କଟିଂ ଭିଡ଼ିଓ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ତାପରେ ଦେଖନ୍ତୁ, ଏଠି ମଝିରେ ମୁଁ ଏଠି ଅଫିସରେ ଏଠି ଷ୍ଟିଚିଂ କରିସାରିଲା ପରେ ଏଠି ଭି ପଟି ମଧ୍ୟ ଜଏଣ୍ଟ କରିନେଇଥିଲି। ତାପରେ ଦେଖନ୍ତୁ, ଏଠି ମଧ୍ୟ ଷ୍ଟୋନ୍ ହାତ ଲଗାଇଥିଲି। ୟାର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ଏଥିରେ ମୋତେ ମିଳିଛି। ତ ଏଇଭଳି ଭାବରେ ଆପଣମାନେ ଭଲ ପାଇଥାନ୍ତୁ ଆଉ ଆମ ଗୃହିଣୀମାନଙ୍କୁ ଏଇଭଳି ଭାବରେ ଛୋଟ ଛୋଟ ସପୋର୍ଟ ଟିକେ କରିଥାନ୍ତୁ। ତ ଏଇଭଳି ଭାବରେ ଦେଖନ୍ତୁ, ବ୍ଲାଉଜଟି ଏମିତି ମୁଁ ଷ୍ଟିଚିଂ କରିଥିଲି। ବ୍ଲାଉଜର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯେଉଁଠି ବି ଆପଣଙ୍କୁ ନ ବୁଝିପାରୁଛନ୍ତି, କମେଣ୍ଟରେ ମୋତେ ପଚାରନ୍ତୁ। ମୁଁ ୟାର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଠି ବ୍ଲାଉଜଟି କମ୍ପ୍ଲିଟ୍ କରୁଛି। ଲାଷ୍ଟରେ ଆପଣ ନିଶ୍ଚିନ୍ତ ଦେଖିବେ ବ୍ଲାଉଜ ଗୁଡ଼ିକ କେମିତି ଲାଗୁଛି। ତ ଦେଖନ୍ତୁ, ବ୍ଲାଉଜଟି କାନ୍ଧ ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ବି ଆପଣ ହାତ ଜଏଣ୍ଟ କରୁଛନ୍ତି, ପ୍ରଥମେ ଏଠି କାନ୍ଧ ଆଉ ହାତର ଯେତେବେଳେ ସେଣ୍ଟର ପଏଣ୍ଟଟାକୁ ପିନ୍ ଅପ୍ କରିନିଅନ୍ତୁ ଆଉ ତାପରେ ହିଁ ଷ୍ଟିଚିଂ କରନ୍ତୁ। ବ୍ଲାଉଜଟି କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ। ତ ରହିଲି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।